ମୋର ଏଇ ଛୋଟ ଭୁଲ ଆଉ ଅସାଧାରଣ ବୁଦ୍ଧି ପାଇଁ ମୋତେ ଏତେ କଷ୍ଟ ସହିବା ପାଇଁ ପଡ଼ିବ ବୋଲି ମୁଁ ତ କେବେ ଭାବି ହିଁ ନଥିଲି। ଯେହେତୁ ଆଜି ସଣ୍ଡେ ଥିଲା, ମାଙ୍କର ଫୁଲ୍ ଡେ ଡ୍ୟୁଟି ଥିଲା, ତ ସେ ସକାଳୁ ଚିକେନ ରାନ୍ଧି ଦେଇକିନା ସ୍କୁଲ ପଳେଇଥିଲେ। ଆଉ ମୁଁ ରେଡି ହେଇକି ପଳେଇ ଆସିକି ଏଠି କ୍ୟାମେରା ଆଗରେ ଷ୍ଟାଇଲ ମାରୁଥିଲି। କ୍ୟାମେରା ଆଗରେ ଯେତେବେଳେ ଷ୍ଟାଇଲ ମାରୁଥିଲି, ବୁଢ଼ୀ ମାସି କହୁଛନ୍ତି, "ଷ୍ଟାଇଲଟା ସେତିକ ମାର, ଟିକେ ମୋତେ ଗୋଟେ ନଡ଼ିଆ କରିଦେ।" ତ ଫ୍ରିଜରୁ ସେ ଗୋଟେ ନଡ଼ିଆ ଫଟେଇକି ରଖିଥିଲେ। ଆଉ ମୁଁ ଯେତେବେଳେ ଫ୍ରିଜରେ ଗଲି ନଡ଼ିଆ ଆଣିବା ପାଇଁ, କ'ଣ ଗୋଟେ ଖାଇମି ବୋଲି ଭାବିଲି, ଆଉ ସେଠି ଦେଖେ ତ ମାନେ ଗୋଟେ କମଳା ଆଉ ଆମ୍ବ, ଅଁଳାକୁଳି, ଏଇ ସବୁ ଜିନିଷ ସବୁ ଫ୍ରିଜରେ ଅଛି। ମାନେ ଭାବନ୍ତୁ, ଗୋଟେ ଖଟା ଖାଇବା ଲୋକ ଘରେ ଥିଲେ ଏଇ ସବୁ ଜିନିଷ ବି ଫ୍ରିଜରେ ରଖାଯାଏ। ମାନେ ଏବେ କମଳା ସିଜିନ ନୁହେଁ, ହେଲେ ବି ଦେଶୀ କମଳା ରଖାହେଇଛି। ତ ମୋ ମନ ତ ସେଇ ସବୁ ଜିନିଷ ପାଖରେ ଥାଏ। ମୁଁ ଯେହେତୁ ବୁଢ଼ୀମା ଅର୍ଡର ଦେଇଛନ୍ତି, ପଳେଇଗଲି ଆଗର ନଡ଼ିଆ କରିବା ପାଇଁ। ନଡ଼ିଆ କରିକି ଆସିଲା ବେଳକୁ ସେସବୁ କ'ଣ ଖାଇବି? ବୁଢ଼ୀମା ଏଠି କଞ୍ଚା ଆମ୍ବ କାଟୁଛନ୍ତି ଆଚାର ପାଇଁ। ତାକୁ ପ୍ରଥମେ ନେଇଗଲି, ଲୁଣ, ଲଙ୍କା, ଜିରା, ପିଆଜ ସବୁ କିଛିକୁ ଦେଇକିନା ଟିକେ ଚିନି ପକେଇଦେଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଗୋଟେ ବଢିଆ ପେଷ୍ଟ ବନେଇଦେଲି। ଏଇ ଜିନିଷଟା କେହି ଖାଇଛନ୍ତି କି ନାଇଁ, କମେଣ୍ଟରେ ନିହାତି କହିବେ। କାହିଁକି ନା ପ୍ରାୟତଃ ଲୋକଙ୍କର ଖରା ଦିନର ଚଟଣି ଆଇଟମ କହିତେ ଗଲେ ଏଇଟା ହିଁ ହେଇଥାଏ। ତ ଦେଶୀ ଚିକେନ ସହିତ ଆମ୍ବ ଚଟଣି ଆଉ ଭାତକୁ ଖାଇ ଦେଇକିନା ପଳେଇ ଗଲି ପୁଣି ଅଁଳା କୋଳି ପାଖକୁ, କାହିଁକି ନା ମୋ ମନଟା ସେଇଠି ଥିଲା ନା। ତ ତାକୁ ନେଇକିନା ମୁଁ ପଳେଇ ଯାଇଛି। ଘରେ ସମସ୍ତେ ଶୋଇ ପଡିଛନ୍ତି, ସେତିକି ବେଳେ ମୁଁ ଲୁଣ, ଲଙ୍କା ଆଉ ଅଁଳା କୋଳିକୁ ଏଠି ଧୋଇକିନା ଛେଚି ଦେଇଥିଲି ଆଉ ତାକୁ ଶାଳ ପତ୍ର ଆଣିକି ବାଢି ଦେଲି। ଆଉ ଖାଇବି କ'ଣ? ସେ ଯୋଉ ସ୍ମେଲ! ମୁଁ କେବେ ବି ସାଙ୍ଗମାନେ ଲଙ୍କା ଖାଏନି, କିନ୍ତୁ ଗୋଟେ କଞ୍ଚା ଲଙ୍କା ଦଳି ଦେଇଥିଲି ଆଉ ତା ରସଟା ପିଇ ସାରିଲା ପରେ ମୋ ତଣ୍ଟି ପୁରା ଛାଡିଗଲା। ଆଉ ଏତେ କଷ୍ଟ ପାଇଛି ସାଙ୍ଗମାନେ, ଆପଣମାନେ ତ ବିଶ୍ୱାସ ହିଁ କରିପାରିବେନି। ଆଉ ଏଇ କଷ୍ଟଟା ଘରେ ମୁଁ କାହା ସହିତ ବି ସେୟାର କରିପାରିବିନି, କାହିଁକି ନା ବୁଢୀମା ମତେ ମନା କରିଛନ୍ତି, "ତୁ ଆଜି ଚିକେନ ଖାଇଛୁ ଆଉ ସେ ଖଟା ଜିନିଷ କିଛି ଖାନି।" ତାଙ୍କ କଥା ତ ଏକରେ ମାନି ନାହିଁ, ପୁଣି କଞ୍ଚା ଲଙ୍କା କେବେ ଖାଏନି, ତାକୁ ବି ଦଳି ଦେଇଛି। ଆଉ କ୍ୟାମେରା ଆଗରେ ଷ୍ଟାଇଲ ମାରିକି ସବୁ ଖାଇଦେଲି, କିନ୍ତୁ ଭିଡିଓ ନାହିଁ। କେତେ କାଶିଛି।